ଜଣେ ସଚ୍ଚା ହୃଦୟରେ ଭଲ ପାଉଥିବା ମଣିଷ ଯେବେ ପ୍ରତାରଣା ବା ଛଳନାର ଶିକାର ହୁଏ, ସେତେବେଳେ କଷ୍ଟ ଆଉ ଯନ୍ତ୍ରଣାରେ ଜର୍ଜରିତ ହୃଦୟଟା ଭାଙ୍ଗିରୁଜି ସବୁଦିନ ପାଇଁ ଚୁନା ଚୁନା ହୋଇଯାଏ। ତାକୁ ଏମିତି ଲାଗେ ସତେ ଯେମିତି ତାର ପାଦ ତଳୁ ମାଟି ଖସିଯାଏ, ତା ଉପରେ ଆକାଶଟା ଖସି ପଡ଼େ। ଚାରିଦିଗ ତାକୁ ଅନ୍ଧକାର ଦେଖାଯାଏ। ତାର ଜୀବନରୁ ବିଶ୍ୱାସ ଆଉ ଭରସା ବୋଲି ଦୁଇଟି ଶବ୍ଦ ସବୁଦିନ ପାଇଁ ମରିଯାଏ। ସ୍ୱପ୍ନ ତାର ମରିଚିକା ପାଲଟିଯାଏ। ବେଳେବେଳେ ଏହି ପ୍ରତାରଣା କାହା ପାଇଁ ଶ୍ମଶାନରେ ଜୁଇର ଅଗ୍ନିଶିଖା ପାଲଟିଯାଏ ତ ଆଉ କାହାକୁ ପାଗଳ ସଜେଇ ଦିଏ। ପ୍ରତାରଣାର କଷ୍ଟ ଜଣେ ପ୍ରତାରିତ ମଣିଷ ହିଁ ବୁଝିପାରେ। ତେଣୁ ଜୀବନରେ କେବେ ବି କାହାକୁ ପ୍ରତାରଣା କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବହୁମାତ୍ରାରେ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।